press the bell icon on the YouTube app and never miss another update. Hello guys, welcome back to my channel. ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା ମୋତେ ମିଳୁଛି ଆଣ୍ଡ ମୋତେ ଆହୁରି ଭଲ ପାଇବା ନିଡ୍ ଅଛି ତ ମୋତେ ସବସ୍କ୍ରାଇବ୍ କରିକି ମୋର ସବୁ ଭିଡ଼ିଓସ୍କୁ ଲାଇକ୍ କରିକି ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ଆପଣ ଆହୁରି ଭଲ ପାଇବା ଦେଇପାରିବା ଆଇ ନିଡ୍ ୟୋର୍ ଲଭ୍ ଆଣ୍ଡ ସପୋର୍ଟ ତ ଯେମିତିକି ପ୍ରିଭିୟସ୍ ଯେଉଁ ଭିଡ଼ିଓ ମୁଁ କରିଥିଲି ସେଥିରେ ଥିଲା ମୋର ଟପ୍ 5 ଡ୍ରେସ୍ର କଲେକ୍ସନ୍ ଆଣ୍ଡ ସେଇଟାରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଣ୍ଡ ସେଠି ମୋତେ ବହୁତ ସାରା କମେଣ୍ଟ ସେକ୍ସନ୍ରେ ରିକ୍ୱେଷ୍ଟ ବି ଆସିଥିଲା ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି ତ ମୋତେ କମେଣ୍ଟ ସେକ୍ସନ୍ରେ ରିକ୍ୱେଷ୍ଟ ଏଇଆ ଥିଲା କି ମୁଁ ମୋର ଶାଢ଼ୀର କଲେକ୍ସନ୍ ଉପରେ ଗୋଟେ ବ୍ଲଗ୍ ବନାଏ ଆଣ୍ଡ ଯେତିକି ଜଣ ମୋତେ ଷ୍ଟାର୍ଟିଂରୁ ଫଲୋ କରୁଛନ୍ତି ମୋତେ ଇନଷ୍ଟାଗ୍ରାମ୍ଠୁ ନେଇକି ମୋ ଏବିରେ ଷ୍ଟାର୍ଟିଂ କରିଅରୁ ସେମାନେ ବହୁତ ଭଲସେ ଜାଣିଛନ୍ତି ମୋତେ ଶାଢ଼ୀ କଲେକ୍ସନ୍ ଉପରେ ବହୁତ ଅଛି ଅବସେସନ୍ ମୁଁ ବହୁତ ଶାଢ଼ୀ କଲେକ୍ସନ୍ ଅଲରେଡ଼ି ରଖିଛି ତ ଭାବିଲି ସବୁକିଛି ତ ଦେଖେଇ ହେବନି ଇମ୍ପସିବୁଲ୍ ବିକଜ୍ ସବୁ ଶାଢ଼ୀ କଲେକ୍ସନ୍କୁ ଦେଖେଇକି ତାକୁ ଏଡ଼ିଟ୍ କରିକି ବହୁତ ଟାଇମ୍ ଲାଗିବ ଆଉ ବହୁତ ହି ଲମ୍ବା ଲେନ୍ଦି ଭିଡ଼ିଓ ହେଇଯିବ ସୋ ଆଜି ମୁଁ ଭାବିଲି ଟପ୍ 6 ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଶୋ କରିବି ଆଣ୍ଡ ସବୁକିଛିର ସେସବୁ ମୋତେ ସ୍ପେଶାଲି ଯଦି ମୁଁ କହିବା ପାଇଁ ଯିବି ତାହେଲେ ମୋତେ ବେଶୀ ୱାନ୍ କଲର୍ର ଶାଢ଼ୀ ବହୁତ ପସନ୍ଦ ୱିଦାଉଟ୍ ଏନି ପ୍ରିଣ୍ଟ ଆଣ୍ଡ ଅଲ୍ ମୋତେ ଏତେ ପ୍ରିଣ୍ଟ କି କାମ ହୋଇଥିବା ଶାଢ଼ୀ ମୋତେ ଏତେ ପସନ୍ଦ ନୁହଁ ମୋତେ ସବୁବେଳେ ୱାନ୍ କଲର୍ ଆଣ୍ଡ ସିଫନ୍ ଶାଢ଼ୀ ମୋତେ ବହୁତ ପସନ୍ଦ ଯେଉଁଟାକି ମୋତେ ବହୁତ ବଢ଼ିଆ ମାନେ ଲୁକ୍ ବି ଦିଏ ତା ସହିତ ମୁଁ କଲର୍ଫୁଲ୍ ବ୍ଲାଉଜ୍ ଏଡ଼୍ କରିକି ଇୟରିଂ ଏଡ଼୍ କରିକି ମେକଅପ୍ରେ ଏକ୍ସପେରିମେଣ୍ଟ କରିକି ବହୁତ ବଢ଼ିଆ ବଢ଼ିଆ ଲୁକ୍ କ୍ରିଏଟ୍ କରିପାରେ ସୋ ଭାବିଲି ଆପଣମାନଙ୍କ ସହିତ ବି ସେଇଟା ସେୟାର୍ କଲେ ଆପଣମାନଙ୍କୁ ବହୁତ ହେଲ୍ପ ହେବ ଆଉ ଏସବୁ ଶାଢ଼ୀ ଇଜିଲି ଆମାଜନ୍ ଫ୍ଲିପକାର୍ଟ ମିନ୍ତ୍ରାରେ ଆଭେଲେବୁଲ୍ ଅଛି ଆପଣମାନଙ୍କୁ ଇଜିଲି ମିଳିଯିବ ଆଉ ବହୁତ କମ୍ ରେଞ୍ଜ ଭିତରେ ଆଇ ହୋପ୍ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହେଲ୍ପ କରିବ ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବ ସୋ ମୋର ଫର୍ଷ୍ଟ ଶାଢ଼ୀ ହେଉଛି ନିଅନ୍ କଲର୍ର ଶାଢ଼ୀ ଯେମିତିକି ଆପଣ ଦେଖିପାରୁଥିବେ ଏଇଟା ପୁରା ୱାନ୍ କଲର୍ ଅଛି ନା ସେଥିରେ କିଛି କୌଣସି କାମ ହେଇଛି ନା କିଛି ନଥିଙ୍ଗ ମୋତେ ଏମିତିକା ସିମ୍ପଲ୍ ଶାଢ଼ୀ ହିଁ ବହୁତ ପସନ୍ଦ ମୁଁ ସିମ୍ପଲ୍ ଶାଢ଼ୀରେ ବହୁତ ଭଲ ଏକ୍ସପେରିମେଣ୍ଟ କରେ ଆଣ୍ଡ ଏଇସବୁ ଶାଢ଼ୀ ମୁଁ ଯେବେ ବି ପିନ୍ଧେ ମୋତେ ବହୁତ ଭଲ କମ୍ପ୍ଲିମେଣ୍ଟ ବି ମିଳେ ଆଣ୍ଡ ତା ସହିତ ମୋ ଫ୍ରେଣ୍ଡମାନଙ୍କୁ ମୋର ଯେତିକି ରିଲେଟିଭ୍ସ ଅଛନ୍ତି ସେମାନଙ୍କୁ ବି ବହୁତ ଭଲ ଲାଗେ ସୋ ନିଅନ୍ କଲର୍ ଏବେ ଟ୍ରେଣ୍ଡରେ ଚାଲିଛି ସମସ୍ତଙ୍କୁ ଜଣାଅଛି ନିଅନ୍ କଲର୍ ଏବେ କେତେ ସାରା ଟ୍ରେଣ୍ଡ ଚାଲିଛି ତ ମୋର ଏବେ ନିଅନ୍ କଲର୍ ଉପରେ ଟିକିଏ ବେଶୀ ୱିକ୍ନେସ୍ ଅଛି ଯେମିତି ଦେଖିପାରୁଥିବେ ନେଲ୍ ପଲିସ୍ ଆଣ୍ଡ ମୋ ବଡ଼ ମିଡ଼ିଆରେ ଦେଖିପାରୁଥିବେ ଡ୍ରେସ୍ ଆଣ୍ଡ ଶାଢ଼ୀ ଓବିଅସ୍ଲି ମୋତେ ନିଅନ୍ କଲର୍ ଏବେ ବହୁତ ଭଲ ଲାଗୁଛି ତ ମୁଁ ଭାବିଲି ଶାଢ଼ୀ କ'ଣ ପାଇଁ ନ ଅର୍ଡ଼ର କରିବା ତ ଏଇଟା ହେଉଛି ମୋର ନିଅନ୍ କଲର୍ର ଶାଢ଼ୀ ଆଉ ଏଇଟା ମୋତେ ବହୁତ ଇଜିଲି ଆପଣମାନେ ସମସ୍ତେ ୟାକୁ ଆଭେଲେବୁଲ୍ ହେଇପାରିବ ବଟ୍ ଏଗୁଡ଼ା ସବୁ ମୁଁ ଅଫ୍ଲାଇନ୍ ନେଇଥିଲି ବିଫୋର୍ ଲକ୍ଡାଉନ୍ ସୋ ମୁଁ ଜାଣିନି ସବୁ ଲିଙ୍କ୍ ଆପଣମାନଙ୍କୁ ମୁଁ ସେୟାର କରିକି ଦେଇପାରିବିନି ବଟ୍ ମୁଁ ଟ୍ରାଏ କରୁଛି ଯଦି ହେଇପାରିବି ମୁଁ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ଟ୍ରାଏ କରିବି ଫ୍ଲିପକାର୍ଟ ଆମାଜନ୍ ଆଣ୍ଡ ମିନ୍ତ୍ରାରୁ ସର୍ଚ୍ଚ କରିକି ସିମିଲାର ପ୍ରଡ଼କ୍ଟ ହେଲେ ବି ଆପଣମାନଙ୍କ ପାଇଁ ତା ଲିଙ୍କ୍ ଅପଡ଼େଟ୍ କରିପାରେ ଏତେ ସାରା ମେହନତ କରିବି ମୋତେ ବହୁତ ସାରା ପ୍ୟାର୍ ବି ଦରକାର ଅଛି ଯଦି ଆପଣମାନେ ମୋତେ ପ୍ୟାର୍ ଦେବେ ତାହେଲେ ସେତେ ଏନକରେଜମେଣ୍ଟ ମୋତେ ମିଳିବ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ ଆଉ ବହୁତ ସାରା ସେୟାର ବି କରନ୍ତୁ ତାହେଲେ ଭଲ ପାଇବା ମିଳିବ ଆଣ୍ଡ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଟ୍ରାଏ କରୁଛି ଲିଙ୍କ୍ ଦେବା ପାଇଁ ତ ଏଇଟା ହେଉଛି ମୋର ଫର୍ଷ୍ଟ ଶାଢ଼ୀ ତ ୟାର କେମିତି କ'ଣ ଲୁକ୍ ରହୁଛି ସେଟା ବି ଆପଣ ଦେଖିବେ ୟା ପରେ ମୋର ସେକେଣ୍ଡ ଶାଢ଼ୀ ଉପରେ ଯିବା ତ ସେଇଟା ହେଉଛି ଦିସ୍ ଗ୍ରେ ଶାଢ଼ୀ ଏଇଟା ବି ସେମ୍ ୱାନ୍ କଲର୍ ଅଛି ନା ଏଥିରେ କୌଣସି ପ୍ରିଣ୍ଟ ଅଛି ନା କୌଣସି ବର୍ଡ଼ର ଲାଇନ୍ ଅଛି କିଛି ବି ନାହିଁ ମୋତେ ଏମିତି ସିମ୍ପଲ୍ ଶାଢ଼ୀ ବହୁତ ଭଲ ଲାଗେ ଯେମିତି କହିଥିଲି ୟାକୁ ମୁଁ କୌଣସି କଲର୍ ବ୍ଲାଉଜ୍ ସହିତ ମୁଁ ପ୍ୟାରପ୍ କରିବା ଯେମିତି ହ୍ୱାଇଟ୍ ହେଇଯାଉ ବ୍ଲାକ୍ ହେଇଯାଉ ଆଣ୍ଡ ଯଦି ଏକ୍ସଟ୍ରା କିଛି କଲର୍ ସହିତ ଆପଣ ଏକ୍ସପେରିମେଣ୍ଟ କରିପାରିବେ ଅରେଞ୍ଜ ବ୍ଲାଉଜ୍ ସହିତ ବି ଏଇଟା ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ଦେବ ତ
आई लव एक्सपेरिमेंट एंड मुझे मेकअप रे भी एक्सपेरिमेंट करे ये सब साड़ी सहित तो यहाँ हूँ मोर सेकेंड साड़ी जोटा कि अच्छे ग्रे आते मोर जदि कह इंटरव्यू जा मैक्सिमम इंटरव्यू जब भी साड़ी पिंधापी थाए तो मुझे यही वन कलर साड़ी बहुत प्रिफर करे जब नंदीघोष जाइली इंटरव्यू पाई से टाइम में मुझे यही साड़ी ही पेयरअप करी विथ ब्लैक फुल हैंड ब्लाउज एंड बड़ इयरिंग जोटा कि बहुत बढ़िया कम्प्लीमेंट कर तो यहाँ हूँ मोर सेकेंड साड़ी आर आज लुक कौटा अच्छे से देखिए थर्ड साड़ी व्हाइट ओब्वियसली जो मन को वार्डरोब रे व्हाइट साड़ी ना इम्पॉसिबल हो पारनी तो यहाँ हूँ मोर व्हाइट साड़ी जोटा कि सेम वन कलर नो मानने किसी भी बॉर्डर बॉर्डर ना कि भी ना पूरा सिंपल प्लेन ये ऑफ व्हाइट अच्छी ऑफ व्हाइट मत भल लगे एंड या स्पेशली रेड ब्लाउज सहित प्योर व्हाइट सहित भी मुझे पेयरअप करे सहित कलरफुल इयरिंग रेड लिपस्टिक सहित बहुत बढ़िया जाए एंड ब्लैक सहित भी ऑब्वियसली ब्लैक सहित ब्लैक एंड व्हाइट कॉम्बिनेशन गोटर बेस्ट थाए तो सहित भी मुझे करे सो यहाँ हूँ मोर थर्ड साड़ी एंड आई लव इट सो मच मो पाखे सब कलर जी कह कलेक्शन अच्छी सतटा कलर भी जब मत कह का रखी पारि मत बढ़िया लगे वन कलर साड़ी पिंधापी तो यही हूँ मोर थर्ड साड़ी तो आज लुकटा मुझे ब्लाउज सहित कौन पेयरअप करा देखिए या पर यहाँ हूँ मोर फोर्थ साड़ी ब्लू जदि मुझे जदि वन कलर साड़ी नबा स्टार्ट करी ताले जदि कह फर्स्ट साड़ी ताले यहाँ हूँ मोर फर्स्ट वन मत कलरटा बहुत पसंद मत जब ये वन कलर साड़ीटा फर्स्ट मत देखी फर्स्ट देखिकी ही मुझे वाटा बहुत प्रिटी कलर अच्छे मत यहाँ नंबर अच्छे यहाँ नहीं कि फर्स्ट मुझे पिंधिली मत बहुत सारा कम्प्लीमेंट मिलला एंड मुझ मो निज को भी यहाँ पिंधिले एत कम्फर्टेबल भी फिल हुए ये सब साड़ी बहुत हाल्का थाए ना एंड नो हैवी वर्क नथिंग तो से बहुत कम्फर्टेबल हुए कैरी करने तो ओब्वियसली यहाँ पिंधि सारापर मत कम्प्लीमेंट मिलता एत कम्प्लीमेंट मिलता कि तापर ही मुझे वन कलर साड़ी सब नवा स्टार्ट कली कि नहीं मुझे यार गोटे कलेक्शन मिले अब्सेशन होगा तो यस यहाँ हूँ ब्लू एटा भी अपन देखी पार्थे नथिंग किसी भी बॉर्डर ना कि भी ना या सहित मुझे या पूर्व पेयरअप करी पिंक ब्लाउज सहित या चाहिए आप व्हाइट सहित भी करें या चाहिए ब्लाक सहित भी करेंगे पिंक सहित भी करेंगे आप सहित एक्सपेरिमेंट करें क्रॉप टॉप सहित भी एक्सपेरिमेंट करेंगे किसी भी प्रॉब्लम नहीं सो आई होप आपन को यही शाड़ीटा भी बहुत भल लगी कि आपण को शाड़ीटा बेसी पसंद लगे से मतलब कमेंट सेक्शन लिखिक जनइबे एंड यार लुक आज मुझे कौन क्रिएट कर ची सेटा भी आप देखिए या पर सुनो ना संग मरमर किए मिनारे कुछ भी नहीं है आगे तुम्हारे ए मेरे राज तुम्हारा ताज तो एबे जीवा मोर फिफ्थ साड़ी को सेटा हो मोर ब्लैक ओब्वियसली ब्लैक कलेक्शन न था तो यहाँ भी हूँ मो कलेक्शन गोटे पार्ट ब्लैक साड़ी मुझे मतलब पसंद एक्चुअली कह गए वन ऑफ माय फेवरेट कलर इज ब्लैक एंड मत सब किसी ब्लैक रे बहुत पसंद मत एत पसंद कि मुझे पारिनी मो फोन ब्लैक मो मैक्सिमम ड्रेस हूँ ब्लैक रे एमती गोटे टाइम भी आसी जाइए कि मो फ्रेंड्स मैंने
ଗୋଟେ ଥର ମୁଁ ଏମିତି ଟ୍ୟୁସନ୍ ରିଟର୍ନ ଆସିଛି ଆଣ୍ଡ ମୁଁ କହିଲି କି ଆଜି ମୋତେ ବାପାଙ୍କ ସହିତ ସପିଂ ଯିବା ପାଇଁ ଯିବାର ଅଛି ଆଣ୍ଡ ମୋ ଫ୍ରେଣ୍ଡ ଜଣେ ୱାନ୍ ଅଫ୍ ମାଇ ଫ୍ରେଣ୍ଡ ମୋର ଏବେ ମନେ ଅଛି ମୋ ଘର ପାଖରେ ରୁହେ ମିତୁ ସିଏ ମୋତେ ସଜେଷ୍ଟ କରିଥିଲା କି ପ୍ଲିଜ୍ ଏତକ ବ୍ଲାକ୍ କିଣିକି ଆଣେ ବୋଲି ଆଇଲି ହଁ ତ ସତରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ବ୍ଲାକ୍ ହିଁ କିଣିଛି ତ ଏଇଟା ହେଉଛି ମୋ ବ୍ଲାକ୍ ପ୍ରତି ଅବସେସନ୍ ଅଛି ସ୍ଟାର୍ଟିଂରୁ ହିଁ ତ ବ୍ଲାକ୍ ହେଉଛି ମୋର ୱାନ୍ ଅଫ୍ ମାଇ ଫେଭରେଟ୍ କଲର୍ ଆଉ ଏଇଟା ବି ହେଉଛି ତା କଲେକ୍ସନ୍ ଦେଖିପାରିବ ସେମ୍ ୱାନ୍ କଲର୍ ମାନେ ମୋତେ କିଛି ପ୍ରିଣ୍ଟ ବି ଦରକାର ନାହିଁ ଆ ଉପରେ କିଛି ଦରକାର ନାହିଁ ନା ତାକୁ ବର୍ଡର୍ ଦରକାର ଅଛି ନା କିଛି ବି ମୁଁ ଓନ୍ଲି ଏଇ ବ୍ଲାକ୍କୁ ମୁଁ ହ୍ୱାଇଟ୍ ସହିତ ପେୟାର୍ ଅପ୍ କରିପାରିବି ମୁଁ ରେଡ୍ ସହିତ ପେୟାର୍ ଅପ୍ କରିପାରିବି ମୁଁ ବ୍ଲାକ୍କୁ ବ୍ଲାକ୍ ସହିତ ପେୟାର୍ ଅପ୍ କରିପାରିବି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ ଏଇଟା ପିନ୍ଧିଲେ ବି ବହୁତ କମ୍ପ୍ଲିମେଣ୍ଟ ପାଏ ତ ଏଇଟା ହେଉଛି ମୋର ବ୍ଲାକ୍ କଲେକ୍ସନ୍ ଭିତରୁ ଗୋଟେ ଆଇ ହୋପ୍ ୟାର ଲୁକ୍ ବି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ କିନ୍ତୁ କେଉଁ ଶାଢ଼ୀର ଲୁକ୍ଟା ବେଶୀ ଭଲ ଲାଗୁଛି ସେଇଟା ମୋତେ କମେଣ୍ଟ ସେକ୍ସନ୍ରେ ନିହାତି ଜଣେଇବେ हसी हसी बोली तेरे नैनों ने बोली जाने क्यों मैं डोली ऐसी लगे तेरी होली मैं तू मेरा दोनों बातें खोली कच्चे धागों में पिरोली बातों की रंगोली से ना खेलू ऐसे होली मैं ना तेरा ମୋର ଫାଇନାଲ ଲାଷ୍ଟ ଶାଢ଼ୀ ଯେଉଁଟାକି ମୁଁ କଲେକ୍ସନ ଭିତରୁ ଗୋଟେ ରଖିଛି ତ ମୁଁ ଏମିତି ବର୍ଡର୍ ଥିବା ବାଲା ଶାଢ଼ୀ ବି ମୋତେ ଟିକେ ଭଲ ଲାଗେ ମାନେ ଟିକେ ୟୁନିକ୍ ଲୁକ୍ ଦେବା ପାଇଁ ସବୁବେଳେ ସେଇ ଗୋଟେ ଟାଇପ୍ର ପିନ୍ଧିଲେ ଟିକେ ବୋର୍ ଲାଗିବ ଦ୍ୟାଟ୍ସ ଆଏ ମୁଁ ଏଇଟା ଏବେ ରିସେଣ୍ଟ ହିଁ କିଣିଥିଲି ବଟ୍ ଏବେ କିଛି ଓକେଜନ୍ରେ ମୁଁ ପିନ୍ଧି ହିଁ ପାରିନଥିଲି ତ ଗୋଟେ ଶାଢ଼ୀ ମାନେ ଗ୍ରୀନ୍ ଆଇ ମେକଅପ୍ କରିଥିଲି ଫାର୍ଷ୍ଟ ଲକ୍ଡାଉନ୍ ଟାଇମ୍ରେ ସେଇ ଟାଇମ୍ରେ ଏଇଟା ପିନ୍ଧିଥିଲି ବାସ୍ ଥରେ ପିନ୍ଧିଛି ତାପରେ ମୁଁ ପିନ୍ଧିବାର ଚାନ୍ସ ହି ପାଇନି ନା ମୁଁ କୌଣସି ବର୍ଥଡେ ପାର୍ଟିରେ ଯାଇପାରୁଛି ନା କୌଣସି ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରୁଛି କୋଭିଡ଼ ଚକ୍କରରେ ମୁଁ କିଛି ଆଟେଣ୍ଡ କରି ହିଁ ନାହିଁ ତ ଏଇଟା ଏକଦମ୍ ନ୍ୟୁ ହିଁ ଅଛି କହିବାକୁ ଗଲେ ଥରେ ହିଁ ମୁଁ ପିନ୍ଧିଲି ଦେଟୁ ବି ଘରେ କେହି ବି ଦେଖିନାହାନ୍ତି ତ ଏଇଟା ହେଉଛି ମୋର ସି ଗ୍ରୀନ୍ ଯେଉଁଟା କୁହନ୍ତି ଏଇଟା କେଉଁ ଗ୍ରୀନ୍ କହିବେ ମୁଁ ବି ଏତେ ଆଇଡ଼ିଆ ନାହିଁ ଏଇଟା କେଉଁ ଗ୍ରୀନ୍ କହିବେ ବଟ୍ ଗ୍ରୀନ୍ ଆଣ୍ଡ ତାର ବର୍ଡର୍ ଦେଖିପାରୁଛି ଏମିତି ଆକ୍ଚୁଆଲି ୟାର ବ୍ଲାଉଜ୍ ପାଇଁ ହିଁ ମୁଁ ଏଇ ଶାଢ଼ୀଟା କିଣିଥିଲି ୟା ବ୍ଲାଉଜ୍ ପୁରା ଗୋଲ୍ଡେନ୍ ଆଣ୍ଡ ଏଇ ଗ୍ରୀନ୍ କଲର୍ର ହିଁ କମ୍ବିନେସନ୍ ଲାଇକ୍ ଦିସ୍ ବର୍ଡର୍ ୱାନ୍ ଆଣ୍ଡ ଏତେ ବଢ଼ିଆ ଲାଗୁଥିଲା ମୋତେ ସେଥିପାଇଁ ହିଁ ମୁଁ କହିଲି କି ନାଇଁ ଏଇଟା ବହୁତ ଭଲ ଅଛି ଆଣ୍ଡ ବହୁତ କମ୍ ରେଞ୍ଜ ଭିତରେ ମୋତେ ଏଇଟା ମିଳି ଯାଇଥିଲା ଏଇଟା ଅଫ୍ଲାଇନ୍ ହିଁ ମିଳିଥିଲା ଆଇ ଡୋଣ୍ଟ ନୋ ମୁଁ ୟାର ଲିଙ୍କ୍ ଖୋଜିକି ପାଇପାରିବି କି ନାହିଁ ବଟ୍ ଷ୍ଟିଲ୍ ମୁଁ ଯଦି ୟାର ସିମିଲାରିଟି କିଛି ବି ପାଇଲି ତାହେଲେ ଡେଫିନେଟ୍ଲି ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି ଆଉ ଯଦି ବି ଡେସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇ ନପାରିବି ତାହେଲେ ବୁଝିଯିବେ ଆପଣମାନେ କି ମୋତେ ଲିଙ୍କ୍ ମିଳିନାହିଁ ଓବିଅସ୍ଲି ଏଇଟା ଅଫ୍ଲାଇନ୍ ମିଳିଥିଲି କିଣିଥିଲି ତ ୟାର ସେକେଣ୍ଡ ଆଉ ଏଇଟା କାଫି ଟାଇମ୍ ବି ହେଇଗଲାଣି ତ ଇମ୍ପସିବୁଲ୍ ମିଳିବା ଆସିଲେ ମୁଁ ଟ୍ରାଏ କରିବି ଆଣ୍ଡ ୟାର ଲୁକ୍ କ'ଣ ହେଉଛି ଏଇଟା ବି ମୁଁ ଆପଣ ସମସ୍ତଙ୍କୁ ନିହାତି ଜଣାଉଛି ମୋର ପୁରା ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥାଏ ବୋଲି ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ ଆଣ୍ଡ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ ଆଉ ହଁ ଆପଣଙ୍କୁ କେଉଁ ଶାଢ଼ୀଟା ବହୁତ ବେଶୀ ଭଲ ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ ମୁଁ ଏଇଟା ନିହାତି ଜାଣିବା ପାଇଁ ଚାହିଁବି ଆଉ ବାକି ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ମୋ ଲିଙ୍କ୍ ଦେଇସାରିଛି ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ମୋତେ ଜଏନ୍ କରିପାରିବେ ମୋ ସ୍ପେଶାଲ ମେମ୍ବର ବନିପାରିବେ ଆଣ୍ଡ ୱାନ୍ ଟୁ ୱାନ୍ ମୁଁ ଆପଣଙ୍କ ସହିତ କନେକ୍ଟ ହେଇପାରିବି ବହୁତ ଇଜିଲି ଆଇ ହୋପ୍ ଆପଣ ସମସ୍ତଙ୍କୁ ଏଇ ବିଷୟରେ ସବୁକିଛି କ୍ଲିୟରଲିଆ ପୂର୍ବରୁ ଜଣା ପଡ଼ିଯିବ ଆଣ୍ଡ ଆଜିକା ପାଇଁ ଏତିକି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବି ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ରେ ଲେଖିକି ଜଣାନ୍ତୁ ଲଭ୍ ୟୁ ଅଲ୍ ବାଏ